ସେ ପୁଅ ଆମକୁ ଆଜ୍ଞା ରଖି ଥୋଇ ଦେଉନି କି ଘରେ ପୁରେଇ ଦେଉନି, ଆମେ ବୁଲୁଛୁ ଇଆଡ଼େ ସିଆଡ଼େ। ବହୁତ ଦିନରୁ ସେ କରୁଛି, ଆମେ ଶୋଇକି ରହୁଛୁ ଏଠି, ଆସିକି ଥାନାରେ ଶୁଣେଇନୁ। ଥାନାବାଲା କହିଲେ ତାକୁ ଆଣି ଏଠିକି ରିପୋର୍ଟ ଦେ, ପୁଣି ଆଜ୍ଞା ରିପୋର୍ଟ ଦେଇଥିଲୁ, ପୁଣି ଆଜ୍ଞା କହିନୁ ନା ଦେଖିବା ଏଇ ବାଟଟା ଶୋଇଯିବା, ପୁଅଟା ଦେଖ ଏମିତି ଭଲ ବାଟକୁ ଆସିବନି ନା ଏହା କହିଲା। ପୁଣି ବେଶୀ ମଦ ଖାଇକି ପିଟାମର କରୁଛି ଆମକୁ, ଆଉ ଅଛି ନା ଆମ ଦେହରେ ହାଲ? ସେଇ ପର ଖାଇତେ ପିଇତେ ଦେଉନି ଆମକୁ, ଖାଦିକି ପିଟିକି ବାର ବାରେଇ ପକାଉଛି। ଆମ ସେଇ ଡର ଛାନିଆ ପୁଅ ପ୍ରଶାନ୍ତ ପାତ୍ର ବା ଗୁଟେ ବାବା ମଦ ଖାଇକି ଆସିକି ପିଟୁଛି, ଆଉ କ'ଣ କରିବା? ଆମକୁ ଆସିକି ଚାପୁଡ଼େ ଅଧେ ପକେଇ ଦେଉଛି, ଆଉ ଡରେ ମୋର ଆମେ ପଳାଉଛୁ ଆଉ ଆଣିବା ପାଇଁ।